ହାରିଗଲା ଟିମ୍ ଇଣ୍ଡିଆ। ଆଉ ଦେଖିବାକୁ ମିଳିବ ନାହିଁ ଭାରତୀୟ ବ୍ୟାଟ୍ସମ୍ୟାନ୍ ମାନଙ୍କର ଯାଦୁର କମାଲ। ଏବଂ ଆଡିଲେଡ୍ର ଓଭାଲ ଠାରେ ଚାଲିଥିବା ଟି-20 ୱାର୍ଲଡ କପ୍ର ସେମିଫାଇନାଲରେ ଇଣ୍ଡିଆ ଇଂଲଣ୍ଡ ଠାରୁ ଶୋଚନୀୟ ଭାବେ ପରାସ୍ତ ହୋଇଯାଇଛି। ଇଣ୍ଡିଆ ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିଲା ଏବଂ ଇଣ୍ଡିଆର ସ୍କୋର କାର୍ଡ଼ ଯଦି ଦେଖିବା, ଇଣ୍ଡିଆ ନିର୍ଦ୍ଧାରିତ 20 ଓଭରରେ 168 ରନ୍ କରିଥିଲା ଏବଂ 6 ୱିକେଟ୍ ହରାଇଥିଲା। ରନ୍ ରେଟ୍ ଦେଖିବା ଯଦି, ଓଭର ପ୍ରତି 8.4 ଥିଲା, ଯାହାକି ସେମିଫାଇନାଲ ମ୍ୟାଚ୍ ପାଇଁ ସଫିସିଏଣ୍ଟ ନଥିଲା। କାରଣ ସେମିଫାଇନାଲରେ ଯେଉଁ ଖେଳ ହେଉଥିଲା, ତାହା ଅତ୍ୟନ୍ତ ଭୟଙ୍କର ହେଉଥିଲା ଏବଂ ବ୍ୟାଟ୍ସମ୍ୟାନ୍ ମାନଙ୍କର ଜଲବା ଦେଖିବାକୁ ମିଳୁଥିଲା। ଇଣ୍ଡିଆ ବ୍ୟାଟ୍ସମ୍ୟାନ୍ ମାନଙ୍କର ସ୍କୋର ଯଦି ଦେଖିବା, ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ବିରାଟ କୋହଲି, ଏଇ ଦୁଇ ଜଣ ଭାରତୀୟ ଦଳ ପାଇଁ ଭଲ ସ୍କୋର କରିଥିଲେ, ସମ୍ମାନଜନକ ସ୍କୋର କରିଥିଲେ। ବିରାଟ କୋହଲି 40 ବଲରୁ 50 ରନ୍ କରିଥିବା ବେଳେ ହାର୍ଦ୍ଦିକ ପାଣ୍ଡ୍ୟା ସର୍ବାଧିକ 63 ରନ୍ କରିଥିଲେ 33 ବଲରୁ। ଏବଂ ଇଂଲଣ୍ଡର ବ୍ୟାଟ୍ସମ୍ୟାନ୍ ମାନେ ଧୂଆଁଧାର ବ୍ୟାଟିଂ କରିଥିଲେ। ଆରମ୍ଭରୁ ସେମାନେ ଭାରତୀୟ ବୋଲରମାନଙ୍କ ଉପରେ ନିର୍ମମ ପ୍ରହାର କରିଥିଲେ। ଇଂଲଣ୍ଡର ଯେଉଁ ଓପନର ଯୋଡ଼ି ହେଲ୍ସ ଏବଂ ବଟଲର, ଏମାନେ ଆରମ୍ଭରୁ ଏମିତି ଭୟଙ୍କର ପ୍ରହାର କରିଥିଲେ, ଯାହାକି ଇଣ୍ଡିଆର ବୋଲରମାନେ ଭୟ କରିଯାଇଥିଲେ ଏବଂ ବୋଲିଂର ଲାଇନ୍ ଲେନ୍ଥ ମଧ୍ୟ ଭୁଲି ଯାଇଥିଲେ, ଯାହାଫଳରେ ଇଂଲଣ୍ଡ ଅତି ସହଜରେ ମ୍ୟାଚ୍ଟିକୁ ଜିତି ନେଇଥିଲା।